ଗୋଟିଏ ଗାଁରେ ଏକ ଛୋଟ ପରିବାରଟେ ଥିଲା। ସେହି ପରିବାରରେ ବାପା, ମା ଏବଂ ଝିଅଟିଏ ରହୁଥିଲେ। ବାପା ଜଣେ ଅଟୋ ଚାଳକ, ନାଁ ତାଙ୍କର ସୁଧୀର। ସେ ଅଟୋ ଚଳାଇ ନିଜର ପରିବାରର ଭରଣ ପୋଷଣ କରନ୍ତି। ସମସ୍ତେ ବେଶ ହସଖୁସିରେ ରହୁଥିଲେ। ଦିନକର ଘଟଣା, ଦିନେ ସୁଧୀର ଅଟୋ ନେଇ ଘରୁ ବାହାରିବା ସମୟରେ ତାର ସ୍ତ୍ରୀ କହିଲା, ହେଇଟି ଶୁଣୁଛ, କାଲି ଆମ ରୁନିର ଜନ୍ମଦିନ। ଆଜି ଶୀଘ୍ର ଫେରି ଆସିବ। ଆସିଲେ ବଜାରକୁ ଯାଇ ରୁନି ପାଇଁ ଡ୍ରେସ୍ କିଣି ଆଣିବା। ହଉ ହଉ, ଠିକ୍ ଅଛି, ମୁଁ ଆଜି ଶୀଘ୍ର ଫେରି ଆସିବି। କିନ୍ତୁ ସମୟ ଚକରେ ସମସ୍ତେ ବନ୍ଧା। କାହା ଜୀବନରେ କେତେବେଳେ କ'ଣ ଘଟିବ ସେ କଥା କେହି କହିପାରିବେ ନାହିଁ। ସୁଧୀର ଜୀବନରେ ତାହା ହିଁ ଘଟିଲା। ସୁଧୀର ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କଲା। ମା ଝିଅ ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଲେ। ହସ ଖୁସିରେ ରହୁଥିବା ଘର ଆଜି ଦୁଃଖରେ ମର୍ମାହତ। ଦିନକୁ ଦିନ ତାଙ୍କର ଦାରିଦ୍ର୍ୟ ଲାଗି ରହିଲା। ବହୁତ କଷ୍ଟରେ ଦିନ କାଟିଲେ। କିଛି ଦିନ ଗଲା ପରେ ତାର ମା କହିଲା, ମା ରୁନି, ଏ ସମୟରେ ଆମକୁ ଖଣ୍ଡେ ରୁଟିଟିଏ ବି ମିଳୁନି, ତା ସହିତ ତୋର ପାଠ ପଢ଼ା। ମା, ଆମ ସହିତ ଏମିତି କାହିଁକି ହେଲା? ଦୁନିଆରେ କ'ଣ ଆମେ ଦୁଃଖ କଷ୍ଟ ନେଇ ବଞ୍ଚିବା? ତୋ ବାପା ଚାହୁଁଥିଲେ ତୋତେ ପାଠ ପଢ଼େଇ ଭଲ ମଣିଷଟେ କରିବା ପାଇଁ, କିନ୍ତୁ ଆଜି ତୋ ବାପା ଏ ଦୁନିଆରେ ନାହାନ୍ତି। ତୁମେ ଚିନ୍ତା କରନି ମା, ମୁଁ ମୋ ବାପାଙ୍କ ଆଶା ନିଶ୍ଚୟ ପୂରଣ କରିବି। ବାପାଙ୍କ ବିଶ୍ୱାସ ଓ ଭରସାକୁ ନେଇ ମୁଁ ଆଗକୁ ବଢ଼ିବି ମା। ଏମିତି କହି ଦୁହେଁ ମା ଝିଅ କାନ୍ଦିବାକୁ ଲାଗିଲେ। ଏହି ଚିନ୍ତାରେ ତାର ମା ମଧ୍ୟ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଲେ। କିନ୍ତୁ ରୁନି ଭାଙ୍ଗି ନ ପଡ଼ି ପରିଶ୍ରମ କଲା। ସିଏ ଲୋକଙ୍କ ଘରେ କାମ କରି ପାଠ ପଢ଼ିଲା। ବିଭିନ୍ନ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ପରି ଜାଗାରେ ଚା ବିକ୍ରି କରି ସେ ପାଠ ପଢ଼ାରେ ସମୟ ବାହାର କରେ ଏବଂ ଅସୁସ୍ଥ ମାଆର ଯତ୍ନ ମଧ୍ୟ ନିଏ। ସେ ଏମିତି ବହୁତ ପରିଶ୍ରମ କରି ପାଠ ପଢ଼େ। ତାର ବିଶ୍ୱାସ, ଆଜି ନୁହେଁ ତ କାଲି ସେ ନିଶ୍ଚୟ ତାର ବାପାଙ୍କ ଆଶା ପୂରଣ କରି ଭଲ ମଣିଷଟେ ହେବ। ସମାଜରେ ରୁନି ଭଳି ଦୁଃଖୀ ଝିଅ ଅନେକ ଅଛନ୍ତି, ଯାହାକି ପାଠ ପଢ଼ିବା ପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରି ପାଠ ପଢ଼ିବାକୁ ପଡ଼ୁଛି। ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, ରୁନି ଭଳି ଝିଅମାନଙ୍କ ଆଶା ନିଶ୍ଚୟ ପୂରଣ ହେଉ। ରୁନି ତାର ବାପାଙ୍କ ଆଶା ପୂରଣ କରିପାରିବ କି ନାହିଁ ଏବଂ ତା ଜୀବନରେ ଆଗକୁ କ'ଣ ଘଟିବ ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।